ଆଲୋ ଏ ଦେବକି ଗୌଡୁଣୀ ନା ରାକ୍ଷାସୁଣୀ କୋ କାନି ତଳେ ଲୁଚେଇକି ରଖିଛୁ ମୋ ବାଘ ଭଳିଆ ଗର୍ଜନ ଶୁଣିକି ଡରିଗଲା ଆଉ। ଅବଦାନେ ଆପଣ ପାନ ନିଅନ୍ତୁ। ପାନ କାନରେ ପୁରେଇ ଦେ। ଓ ସରଳ ନିଷ୍କପଟିୟ ପ୍ରେତ ଖଣ୍ଡେ କିଛି ଜାଣିନି। ଅବଦାନେ ମୁଁ ତ ଆପଣଙ୍କୁ ସମୟ ସମୟରେ କ୍ଷୀର ଦଉଥିଲି, ଅସୁବିଧାଟା କୋଉଠି ରହିଲା? ଅସୁବିଧା ଏଇଠି ରହିଲା। ଗେଣ୍ଡୁଆ ମାର କି ବହପ ଦେଖୁଛୁ? ଅସୁର ପ୍ରକୃତି ମା ପାଖରୁ ଜନ୍ମ ନେଇଛି ଅସୁର ପ୍ରକୃତି ପୁଅ। ତ ମୁହଁରେ ଗୁହ। ଆରେ ଗୋଟେ ସାଆ ବାଳୁଆ ଭଳିଆ ନିଶଟେ ରଖିଛି କଥାବାର୍ତ୍ତା କରୁଛି। ଆରେ ମୋ ଗେରସ୍ତ ସେ କାଳରେ ରାଜାଙ୍କ ପାଖରେ ଗୁମାସ୍ତା ଥିଲେ, ସେଥିପାଇଁ ମତେ ଡାକୁଥିଲେ ସିଂହାଣୀ। ସେରିଣୀ ନା ଚୋରଣୀ? ମୁଁ ତତେ ଚିହ୍ନିନି? ମାଡ଼ିଏ କ୍ଷୀରରେ ବାଲ୍ଟିଏ ପାଣି ମିଶେଇ ତୁ ବିକ୍ରି କରୁଛୁ, ତତେ ମୁଁ ଚିହ୍ନିନି। ଆମେ ବି ଦେଖିନୁ ତୁ କେତେ ବଡ ଭୂଷ ପଣ୍ଡିତ, ସେଇଥିପାଇଁ ଛୁଆ ମାନେ ତ ଗାଣ୍ଡବ୍ୟରେ ବାଇଡକ ଲଗେଇଦେଲେ।